ମାନେ କୁହନ୍ତି ଦଶହରା ଯାଏ ଶୀତର ପସରା ମେଲାଏ। ଶୀତ ଯୋଗୁଁ ହେଇଯାଇଛି ମୋ ଝିଅକୁ ଥଣ୍ଡା, ତା ପାଇଁ କରିବି ଘରେଲୁ ଚିକିତ୍ସା। କେମିତି ମୁଁ ଘରେଲୁ ଚିକିତ୍ସା କରିବି ଆପଣ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓଟି ଦେଖନ୍ତୁ। ପ୍ରଥମେ ମୁଁ ତୁଳସୀ ଗଛରୁ କିଛି ତୁଳସୀ ପତ୍ର ତୋଳିଲି, ତାପରେ ଅଦା ଖଣ୍ଡିଏ ନେଇ ତାକୁ ଭଲ ଭାବରେ ସବୁକୁ ଧୋଇଲି। ଧୋଇ ଦେଇଥିବା ଅଦା ତୁଳସୀକୁ ଭଲ ଭାବରେ ନେଇ ଛେଚିଦେଲି। ତାପରେ ତାକୁ ସବୁକୁ ମୁଁ ବାଟିଦେଲି, ଯେମିତି ତା ଦେହରେ ଖଦଡ଼ା ନ ରହିବ, ତା ଦେହରୁ ଭଲ ରସ ବାହାରିବ। ତାପରେ ମୁଁ ଗୋଟେ ଧଳା କପଡ଼ା ନେଲି, ଭଲ ଭାବରେ ତାକୁ ଧୋଇଦେଲି। ବାଟିଥିବା ଅଦା ତୁଳସୀ ପତ୍ରକୁ କପଡ଼ାରେ ଆଣିକି ଥୋଇଦେଲି। ତାପରେ ତାକୁ ଭଲ ଭାବରେ ଚିପୁଡ଼ି ଦେଲି। ଦେଖନ୍ତୁ କେତେ ସାରା ରସ ବାହାରିଲା। ତାକୁ ଟିକେ ଆମେ ଗରମ କରିଦେବା। ରସଟି ଏବେ ଭଲ ଭାବରେ ଗରମ ହେଇଗଲାଣି। ତା ଦେହରେ ଗୋଟେ ଚାମଚ ଆମେ ମହୁ କିଛି ଘିଅକୁ ମିଶେଇ ଦେବା। ଏବେ ହେଇଗଲା ମୋର ଘରେଲୁ ଚିକିତ୍ସା। ଏଟା ହେଉଛି ବୁଢ଼ୀ ମାଙ୍କର ଶିକ୍ଷା। ରସକୁ ପିଇବା ପାଇଁ ମୋ ଧନ ଦେଖ କେମିତି ଖୁସିରେ ବସିଛି। ସବୁ ପିଇ ସାରିକି ଗିନାକୁ ଧରିକି ବୁଲୁଛି। ମାମା କେମିତି ଲାଗୁଛି? କହିଲି ଜୟ ଜଗନ୍ନାଥ।